देशे देशे पूरे पूरे बहुत खोजिले, रुक्मिणी सदृश बर काहू न पाइले। जम्बूद्वीप जाक खोजी बाहुड़ी तोरित, कर जोड़ी जणाइले रुक्मण ग्रत। भोमणि मा सावधाने शुण वीरमणि, नाना देश बुली आम्भे अइलु एक्षणी। जम्बूद्वीप मध्ये छन्ति जेते राजपुत्र, रुक्मिणी समान केही नुहन्ति से पात्र। खोजी खोजी एक बर पाइलु केवल, चेरी देशे दम घोष सुत शिशुपाल। सर्वगुणे परिपूर्ण अटे से कुमार, ताठारु अधिक आउ नाही अन्य बर। जेते सुलक्षण सबु ताठारे अछई, ए कन्याकु सेही बर खंजी अछि बिही। शुणी से रुक्मण वीर संतोष होइला, दूतकु घेनिण पिता माता पासे गला। सकल वृत्तांत दूते कहिले मणाई, रुक्मणी सदृश वर न पाइलु काहीं। चेदी देशे दम घोष नामे महाराजा, शिशुपाल नामे अछि ता ज्येष्ठ तनुज। माता तार दैवकी उग्रसेन सुता, क्षत्रि गुणे शिशुपाल अटे जगजीता। बयसरे 18 वर्ष नवजुवा, कामदेव पराए ता रूप दिशे शोभा। अमलान सूर्यवंशी क्षत्रि शुद्ध जाति, बड़ विचक्षण सेहु उग्रसेन नाति। महारथी मध्यरे से अटई गणिता, षडशास्त्र रे निर्जित जाने सबु कथा। सकल गुण रे पारे जगत को मोही, अभिगुण बोली तार अंगे किछि नाही। जेते गुण खोजिब ताठारे सबु अछि, रुक्मिणी निमन्ते ताकु विधाता गढ़िछि। किछि न विचारी राये सावधान हुओ, लग्न बेल काल बुझी कन्या दान दियो। दूत मुखु एहा शुणी भीष्मक भूपाल, बहुत विस्मय हेले सुमरी कपाल। आबर मनरे चिंता कले नराधीप, पड़ु पड़ु कन्या जन्म अटे महापाप। अनेक जतने पाली थिली मु जाहाकु, एबे दासी कराइबी जाची देई ताकु। यद्यपि राज कन्यार भिक्षु हुए भर्ता, सकल प्रकारे तार से इष्ट देवता। रुक्मिणी पराए कन्या देवी मुताहाकु, केते कष्ट पाई जत्ने पाली थिली ताकु। जापादरे कोटी दासी करुथांती सेवा, कि प्रकारे दासी पण करिब से अबा। दारिद्र्य भंजनी मोर जेवण दुहिता, साक्षात से कमलिनी अटे लोक माता। शिशुपाल नुहईता सदृश रे बर, स्वयंवर कली कार्य न हेला मोहर। खोजी खोजी बर न पाइली ता समान, एणिकी पाइबी लज्जा रखिले सदने। भोधर्म देवता मते साहा हुओ तुम्भे, काहीं बर भियाइछ आणी दियो एबे। मो विचारे योग्य पात्र नुहे शिशुपाल, एमंत विचारी मथा पोती महिपाल। रुक्मण को संबोधिण बोइले रे बाबू, तुम हर ज्येष्ठ पुत्र बुद्धि बल सबु। तोर विचार को कथा जोगाइब जाहा, मुके मन्ते नास्ति करी पारिबिटी ताहा। केवल कथाए मात्र कहुअछि तोते,
ରୁକ୍ମିଣୀ ମନରେ ବାଧା ନୁହଁଇ ଯେ ମନ୍ତେ। ସ୍ୱୟଂବରେ ଆସିଥିଲେ ନୃପତି ଅପାର, କେହି ଜଣେ ନ ରୁଚିଲା ମନକୁ ତାହାର। ସଂଖ୍ୟାରେ ଅଟଇ 4,90,000 ରାଜା, ସେମାନେ ବାହୁଡ଼ି ଗଲେ ପାଇଲି ମୁଁ ଲଜ୍ଜା। ଆଗହୁତ ହୋଇଅଛି ଏମନ୍ତ ବିଧାନ, ନିପୁଣ କୂଳକୁ ଲାଜ ଲାଗେ ରେ ନନ୍ଦନ। କନ୍ୟାକୁ ମନାଇ ବର ଆଣି ବିଭା କରି, ବହୁତ ସ୍ନେହେ ରୁକ୍ମଣୀ ପାଳିତା ମୋହରି। ରୁକ୍ମଣ ବୋଇଲା ପିତା ନ ବିଚାର କିଛି, ରୁକ୍ମିଣୀ ମନକୁ ନିଶ୍ଚେ ହେବ ରୁଚି। ଉଭୟ କୂଳ ବିଶୁଦ୍ଧ ଏହାନ ନାହିଁ, ୟାଠାରୁ ଅଧିକେ ମର୍ତ୍ତେ ନ ପାଇବା କାହିଁ। ଦେବତାଙ୍କୁ ଆମ୍ଭେ ବନ୍ଧୁ ପଣରେ ଅଯୋଗ୍ୟ, ମାନବ ହୋଇ ପାଇବା କାହୁଁ ସ୍ୱର୍ଗ ଭୋଗ। ଏତେ କହି ଆଜ୍ଞା ଦେଲା ମୁଦୁସୁଲି ରାଇ, ଯେମାଙ୍କ ଆଗରେ ତୁମ୍ଭେ କହ ବେଗେ ଯାଇ। ଏହି ମାସ ଶୁକ୍ଳ ପକ୍ଷ ପଞ୍ଚମୀର ଦିନ, ତୁମ୍ଭଙ୍କୁ ଭୀଷ୍ମକ ରାଜା କରିବେ ପ୍ରଦାନ। ତୁମ୍ଭ ଅନୁରୂପ ବର ଖୋଜି ସେ ଅଛନ୍ତି, ଦମଘୋଷର ନନ୍ଦନ ଉଗ୍ରସେନ ନାତି। ସର୍ବଗୁଣେ ସୁଲକ୍ଷଣ ଶିଶୁପାଳ ଜେନା, ସମରେ ଅଜୟ ତାର ଉଡ଼େ ବୀରବାନା। ରୁକ୍ମଣର ଆଜ୍ଞା ଘେନି ମୃଦୁସୁଲି ଗଲେ, କର ଯୋଡ଼ି ରୁକ୍ମଣୀଙ୍କ ଆଗେ ଜଣାଇଲେ। ମାଗ ସର୍ବ ଶୁଭ ବାର୍ତ୍ତା ଶୁଣି ହୁଅ ତୋଷୀ, ରତ୍ନବସ୍ତ୍ର ଅଳଙ୍କାର ବଧାଇ ଦିଅସି। ଭାଇ ରୁକ୍ମଣ ଡକାଇ କହିଲେ ସନ୍ଦେଶ, ପଞ୍ଚମୀ ତିଥିରେ ବିଭା କରିବେ ଅବଶ୍ୟ। ଫିଟିଲା ବିବାହ ଯାତ୍ରା ଦୁଃଖ ଗଲା ପାର, ସଫଳ ହୋଇଲା ସ୍ତ୍ରୀ ଜନମ ତୁମ୍ଭର। ରୁକ୍ମଣୀ ବୋଇଲେ ମୋର କେ ହୋଇବ ଭର୍ତ୍ତା, କୁଳଗୋତ୍ର ଜାଣୁ ଯେବେ କହ ତଥ୍ୟ କଥା। ମୁଦୁସୁଲି ବୋଇଲା ଯେ ସୂର୍ଯ୍ୟ ବଂଶେ ଜାତ, ଉଗ୍ରସେନ ରାଜା ନାତି ଦମଘୋଷ ସୁତ। ବୟସରେ 18 ରୂପେ ଜଗଜିଣା, ଦେବକୀ ଗର୍ଭରୁ ଜାତ ଶିଶୁପାଳ ଜେନା। ସେ ବରକୁ ପାଇଲା ଗୋ ସବୁ କରି ମନ, ତୋ ଆଗେ କହିବା ପାଇଁ ପେଶିଲେ ରୁକ୍ମଣ। ମୁଦୁସୁଲି ମୁଖ ଶୁଣି ଏ ସନକ ବାଣୀ, କୋପେ ପ୍ରଜ୍ୱଳିତ ହୋଇ କହିଲେ ରୁକ୍ମଣୀ। ଲାଙ୍ଗୁଡ଼ ମାଡ଼ିଲେ ଯେହ୍ନେ ଫଣା ଟେକେ ସର୍ପ, ବୋଲେ ଆଲୋ ନିଲକ୍ଷଣୀ ଏଡ଼େ ତୁମ୍ଭ ଦର୍ପ। ନିଲକ୍ଷଣୀ କଥା ଆସି କହ ମୋର ଆଗ, ସିଂହ ଭାର୍ଯ୍ୟା ସଙ୍ଗେ କର ଶୃଗାଳକୁ ଯୋଗ। ଗଜମୁକ୍ତା ସଙ୍ଗେ ଗର ଗଡ଼ ଗୁନ୍ଥ ଆଣି, ରତ୍ନ ସଙ୍ଗେ ଯୋଗ କରୁଅଛ କାଚମଣି। ଗଙ୍ଗୋଦ କତୁଲେ ଭେଟାଉଛ କୂପ ଜଳ, ଆମ୍ଭ ସଙ୍ଗେ ଗଣୁଅଛ ମହାକାଳ ଫଳ। ଛାର ଶିଶୁପାଳ କାହୁଁ ହେବ ମୋର ପତି, ଶ୍ରୀକୃଷ୍ଣ ବିନା ମୋହର ନାହିଁ ଅନ୍ୟ ଗତି। ଏତେ କହିଣ ରୁକ୍ମିଣୀ ଉଠିଗଲେ ରାଗେ, ତକ୍ଷଣେ ମିଳିଲେ ଦେବୀ ମାତାଙ୍କର ଆଗେ। ଶୋକଭର ହୋଇ ଦେବୀ ଯୋଡ଼ିବେନି କର, ବୋଇଲେ ମୋ ପାଇଁ କିମ୍ପା ଶିଶୁପାଳ ବର। ଯାବତ କାଳରୁ ମୋର କଥା ରହିଥାଉ, ନହିବି ବିଭାଏ ଜନ୍ମ ଏହି ମତେ ଯାଉ। ତୁମ୍ଭେ ସିନା ଜନ୍ମ ମତେ କରିଛ ଗୋମାତ, ଅନ୍ୟଥା କରିବି କିସ ବିଧାତାର କୃତ୍ୟ। ଲଜ୍ଜା ଛାଡ଼ି କହୁଅଛି ଆଗରେ ତୁମ୍ଭର,
जन्मे जन्मे स्वामी मोर प्रभु चक्रधर पारिले ताहांकु विवाह कर मते नेई नहिले मरिबि सिना दुखे धंदी होई शिशुपाल बर बोली शुणन्ते मुकाने हृदय पड़ुछि दावानल प्राय बने जीवन धरिबा पाई नाही मोर आस भक्षी बई काल कूट जले देवी झास निश्चय मुतंटी काटी पड़िबि अनले नहिले मरिबि रज्जु लगाइण गले एते बोली उच्च स्वरे रोदन से करी बेनी नयनरु बुहाइले अश्रुबारी पूर्णचंद्र तुल्य मुख दिशिला कालीमा एसन विकल शोक करन्ते जेजेमा ता देखि न सही दासी परिवार गण लोतक बुहाई सर्वे करन्ति रोदन इदं प्रतिवाक्य वदयन्ति सुकमुनि राजांक पासकु जाई जणान्ति जननी आहे नाथ सावधाने शुण तथ्य कथा रुक्मिणी कांदुछि मने पाई घोर व्यथा प्राणरु अधिक करी पाळिथिल जाकु कार्य काले अवहेळे कर किंपा ताकु आगे स्वयंवर तुम्भे कल तार पाई लक्षे राजा आसीथिले समदंडवाही रथी महारथी बीरे होइथिले मेली 8 मास परिजन्ते सहिल दोली सरिला अनेक द्रव्य न होइला कार्य आपे व्यथा पाई परे उपुजिला लाज एबे तो शिशुपाल को भियाइल बर उग्रसेन नाती दाम घोषर कुमार आम्भे सर्वे आनंदित हेलु एहा शुणी तांकु विवाह हेब नाही बोलुछि रुक्मिणी हृदयर कथा झिय कहिला एमंत देवकी नंदन कृष्ण अटंती मो कांत प्रति जन्मे से ही कृष्ण अटंती मो पति तांको बिना ने मोर न बळई मती से मोहर प्राणनाथ मु तांकर दासी नहिले मरिब निश्चय अनଳରେ पसी अथवा कहर अथवा जहर खाई तेजीबि जीवन आन जने न भजिबि ए मोर प्रमाण भोनाथ एथकु तुम्भे कर सुविचार नहिले रुक्मिणी निश्चय छाड़िब शरीर ता समान झियो मोर जीव जेबे नाश प्राणे कार्य नाही निश्चय जले देवी झास ए मोहर सत्य सत्य अटे दृढ़ बाणी एहा कही अति उच्चे शोक कले राणी देखिण भीष्मक राजा पाई मने वृथा बोलई चिंता लागई रुक्मिणीर कथा नवजुवा बयस तो होइला ताहार मनर सदृशता को न मिलिला बर एते बोलिण निश्वास छाड़ी नर साई बोले केते गंज हेबी ए दुहिता पाई भो धर्म देवता मते प्रतिकार कर बुड़िली चिंता सागरे उद्धरिण धर सुख बोइले हो परीक्षित नृपमणि इति श्री हरिवंश पुराण रजे ध्वनि अंतपुर भीतर को नृप उठी जाई ज्येष्ठ पुत्र रुक्मण को आनिले डकाई देउठारे विजे करी छंती राजराणी सेठारे प्रवेश हेला से कुमार मणि पिता माता को देखिण कर पत्र जोड़ी
ବିନୟରେ ନିଉ ଛାଳି କଲା ପାଦେ ପଡ଼ି। କର ଯୋଡ଼ି ପୁଛା କଲେ ହଇଣ ବିନୟୀ। ଭୋତା ତ ବସିଛ କିମ୍ପା ଚିନ୍ତା ଭର ହୋଇ। କିବା ରାଜ୍ୟକୁ ତୁମ୍ଭର ହେଲା ଶତ୍ରୁ ଭୟ। କିଅ ବା ଶରୀରେ ବ୍ୟାଧି ହୋଇଲା ଉଦୟ। ଧନହାନି ହେଲା କିବା ହେଲା ମାନ ଭଙ୍ଗ। କିବା ବନ୍ଧୁମାନେ ତୁମ୍ଭ ପ୍ରତି ହେଲେ ଖଙ୍ଗ। କିଅ ବା ସେବକ ମାନେ ନ କରିଲେ ସେବା। ପାତ୍ର ମନ୍ତ୍ରୀ ମାନେ ଆଜ୍ଞା ନ କରିଲେ ଅବା। ରାଜାଙ୍କ ଉପରେ ତୁମ୍ଭେ ରାଜ ଶିରୋମଣି। କି କାର୍ଯ୍ୟ କରିବି ଆଜ୍ଞା ଦିଅ ଏହି କ୍ଷଣି। ମହାରଥୀ ପଣେ ମୁହିଁ ଅଟେ ରଣରଙ୍କା। ମୋ ପରା ପୁତ୍ର ଥାନ୍ତେ ତୁମ୍ଭର କି ଶଙ୍କା। ଯେତେବେଳେ ଯେଉଁ ଦ୍ରବ୍ୟ ଖୋଜିବ ଆପଣ। ଆଜ୍ଞା ଦେଲେ ଆଣିବି ମୁଁ ତାହା ସେହି କ୍ଷଣ। ରୁକ୍ମଣ ମୁଖରୁ ରାଜା ଏ ବଚନ ଶୁଣି। ଶୋକଭର ହୋଇ ତାକୁ କହିଲେ ସେ ପୁଣି। ତୁମହର ଜ୍ୟେଷ୍ଠ ପୁତ୍ର କୁଳେ ଅଟୁ ମୋକ୍ଷ। ବଳବନ୍ତ ବୁଦ୍ଧିମନ୍ତ ସର୍ବଗୁଣେ ଦକ୍ଷ। ବାବୁ ତୋ ପ୍ରସାଦେ ମୋର ସବୁ କିଛି ସିନା। କେବଳ ଦୁସ୍ତର ହେଲା ରୁକ୍ମିଣୀ ବେଦନା। ପଞ୍ଚପୁତ୍ର ମଧ୍ୟେ ମୋର ଦୁହିତା ଗୋଟିକ। ତୋ ପରା ସୋଦର ଥାଇ ସେ ପାଇଲା ଦୁଃଖ। ବ୍ୟବହାରରେ ଝିଅ ଘିଅ ସାଇତିଲା ନହେ। ଯୁବତୀ ହୋଇଣ ଦେଖ ରହିଛି ସେ ଗୃହେ। ଲକ୍ଷେ ରାଜା ଡକାଇ ମୁଁ ସ୍ୱୟଂବର କଲି। 8 ମାସ ଯାଏ ତାଙ୍କୁ ରୁହାଇ ରଖିଲି। କେବଳ ଯୋଗରେ ଜନ୍ମ ହେଲା ମନ୍ଦ ଭାଗି। ବର ନ ମିଳିଲା କେଡ଼େ ସଭା ଗଲା ଭାଙ୍ଗି। ଏବେ ଶିଶୁପାଳକୁ କି କରନ୍ତେ ବରଣ। ତାହା ଶୁଣି ମୂର୍ଚ୍ଛା ଯାଉଅଛି କ୍ଷଣ କ୍ଷଣ। ଶୟନ ଭୋଜନ ନିତ୍ୟ କର୍ମ ତାର ନାହିଁ। ବୋଲୁଛି ଅନଳେ ଝାସି ମରିବଇ ମୁହିଁ। ଚନ୍ଦ୍ରମା ପରାଏ ମୁଖ ଦିଶୁଅଛି କାଳି। ଶରୀରରେ କେଶ ବାସ ନ ପାରେ ସମ୍ଭାଳି। ତୁ ବାବୁ ଜାଣୁ ତାଠାରେ ମୋର କେଡ଼େ ସ୍ନେହ। ସେ ମଲେ ମୁଁ ନିଶ୍ଚେ ଧରି ନ ପାରିବି ଦେହ। ସତ୍ୟ କହୁଅଛି ମୋର ପ୍ରାଣେ କାର୍ଯ୍ୟ ନାହିଁ। କଥାଏ କହିବି ବାବୁ କରିବୁ କି ତୁହି। ଭୀଷ୍ମକ ନୃପତି ମୁଖୁ ଏ ବଚନ ଶୁଣି। କୃତାଞ୍ଜଳି ହୋଇ ବୋଲେ ସେ କୁମର ମଣି। ଭୋତା ତ ଆପଣ ଅଟ ମୋ ଇଷ୍ଟ ଦେବତା। ପିଣ୍ଡର କାରେଣୀ ତୁମ୍ଭେ ଭକ୍ତି ମୁକ୍ତି ଦାତା। ଯାହା ଆଜ୍ଞା ଦେବ ତାହା ଶୀଘ୍ର କୁହ ମୋତେ। ଏଛାର କଥାକୁ କିମ୍ପା ଚିନ୍ତା କର ଏତେ। ଭୀଷ୍ମକ ବୋଇଲେ ବାବୁ ମୋ ବଚନ ମାନି। ଶିଶୁପାଳେ ଛାଡ଼ି କୃଷ୍ଣେ ଦିଅ ତ ଭଗିନୀ। ଯଦୁ ରାଜା ବଂଶରେ ସେ ହୋଇଛନ୍ତି ଜାତ। ଦେବକୀ ଅଟଇ ମାତା ବସୁଦେବ तात। ଉଗ୍ରସେନ ନୃପତିର ଅଟନ୍ତି ସେ ନାତି। ବଳବୀର୍ଯ୍ୟ ପରାକ୍ରମ ଅଙ୍ଗେ ବହିଛନ୍ତି। ସୁକୁମାର ସୁଲକ୍ଷଣୀ ପୁଣି ନବଯୁବା। ସାମାନ୍ୟ ନୁହନ୍ତି କିସ ପଟାନ୍ତର ଦେବା। ପ୍ରତ୍ୟକ୍ଷ ସେ ନାରାୟଣ ମର୍ତ୍ତେ ଅବତରି। ଜଗତ ମୋହନ ରୂପ ଧରିଛନ୍ତି ହରି। କୌଣସି ଅବୁଗୁଣ ତାହାଙ୍କ ଠାରେ ନାହିଁ। ରୁକ୍ମିଣୀର ମନ ବଳି ଅଛି ତାଙ୍କ ପାଇଁ। ଆଉ ଅନ୍ୟ ବରକୁ ସେ ନ କରେ ଗଣନା। ଶ୍ରୀକୃଷ୍ଣଙ୍କ ନାମ ଶୁଣି ହେଉଅଛି ବଣା। କୃଷ୍ଣ ବିନା ଆନେ ତାର ନ ବଳଇ ମନ।
ଆନକୁ ଦେଲେ ସେ ନିଶ୍ଚୟ ତେଜିବ ଜୀବନ। ତା ବିକଳ ଦେଖି ମୋର ବଢ଼ୁଅଛି ଚିନ୍ତା। ଏ ଶୋକ ସାଗରୁ ବାବୁ ତୁ ସିନା ରଖନ୍ତା। ତେଣୁ ବିନୟରେ ତୋତେ କହୁଛି କୁମର, ଧାତିକାରେ ରୁକ୍ମିଣୀକୁ କୃଷ୍ଣେ ବିଭା କର। ତୁ ଯଦ୍ୟପି ଏ କଥାକୁ ଅନ୍ୟଥା ପାଇବୁ, ଭଗିନୀ ମରିବ ମୋତେ ଆଉ ନ ପାଇବୁ। ପିତାର ମୁଖରୁ ରୁକ୍ମଣ ଏ ବଚନ ଶୁଣି, ଅତି କୋପେ କୋପା ନଳ ହେଲା ବୀରମଣି। ରୋମମୂଳ ପୁଲକାଇ କମ୍ପେ ଥରହର, ଶରୀରରୁ ଶ୍ରମ ଝାଳ ବହିଲା ସତର। କୋପେ ମହାମତ ସିଂହ ପରାଏକ ହୋଇ, ରଟମଟ କରି ଦନ୍ତେ ଦନ୍ତକୁ ଚାପଇ। ତମ୍ଭାପତ୍ର ପରାଏକ ବୁଲାଇ ନୟନ, ଅତ୍ୟନ୍ତ କୋପେ ନିଶ୍ୱାସ ଛାଡ଼େ ଘନ ଘନ। ଗର୍ଜନ କରି ବଚନ ବୋଳେ ଅମରସ, ଅବଧ୍ୟ ଅଟଇ ରାଜା କହିବଇଁ କିସ। ବାଇ ଦୁଃଖୀ ଦରିଦ୍ର ଏ ତିନି ମହାପାପୀ, ଭଲ ମନ୍ଦ ଜ୍ଞାନ ନାହିଁ ତାଙ୍କର କଦାପି। ଷଣ୍ଢାବକା ପୁତନାକୁ ବଧ କରିଅଛି, ତାଠାରୁ ପାତକୀ ଆଉ ସଂସାରେ କେ ଅଛି। ମାଉସୀ ପିଉସୀ ଖୁଡ଼ି ଜେଠି ମଉଳାଣି, ଏହାଙ୍କୁ ଯେ ହରିଅଛି କୁଞ୍ଜବନେ ଆଣି। ଗୋପାଳ ପୁଅଙ୍କ ସଙ୍ଗେ ବଛା ଚରାଇଲା, ଗୋପୀଙ୍କ ପାଲଟା ଲୁଗା ଚୋରାଇଣ ନେଲା। ଚାଣୁର ମୁଷ୍ଟିକ କେଶୀ କୁବଳୟା କଂସ, ଏହାଙ୍କୁ ବିଶ୍ୱାସଘାତୀ ହୋଇ କଲା ନାଶ। ଆଉ ଯେତେ ଦୁଷ୍ଟପଣ କେ କରିବ ଲେଖ, କୁଟେ କଟୁଆଳ ବେଶ ଧରି ବୁଲେକ। ଲବଣୀ ଗୋଟିକା ଦୁଧ ଦହି ଛେନା ଘୃତ, ଗୋପୀଙ୍କ ଘରୁ ଚୋରାଇ ଖାଇଲା ସମସ୍ତ। ପ୍ରତ୍ୟକ୍ଷରେ ମହାପାପ କରିଛି ସେ ଯେତେ, ଗୋଟି ଗୋଟି କରି ତାହା କହିବି ମୁଁ କେତେ। ଜାଣ କୁଳଶୀର ଧର୍ମ ନାହିଁ ତାର ଲେଶ, ଦେଖିଲେ ଅଯାତ୍ରା ତାକୁ ଛୁଇଁଲେ ଯେ ଦୋଷ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଜାତି ସେ ନୁହଁଇ, ଗୌଡ଼ ବାଉଡ଼ ହୀନ ପାମର ଅଟଇ। ନୁହଁଇ ସେ ପାତ୍ର ମନ୍ତ୍ରୀ ନୁହେଁ ଉଚ୍ଚ କୂଳ, ଜନ୍ମ ହେଲା ଦିନୁ ହୀନ ଲୋକ ସଙ୍ଗେ ମେଳ। ଜାତି କୂଳ ନାହିଁ ତାର ନୁହେଁ ସେ ବରଣୀ, ଏଣୁ ତାକୁ କନ୍ୟା କେହି ନ ଦିଅନ୍ତି ଜାଣି। ମୁଁ ଅଟଇ ରାଜପୁତ୍ର ତେଜେ ଅନର୍ଗଳା, ଜାଣୁ ଜାଣୁ ହେବି କେହ୍ନେ ଗୌଡ଼ର ଶଳା। କେମନ୍ତେ କରିବି ଅବା ଏଡ଼େ ପାପ କର୍ମ, କନ୍ଧରୁ ଲକ୍ଷ୍ମୀ ଛାଡ଼ିବ ନାଶ ଜୀବ ଧର୍ମ। ବାଳୁତ ସ୍ୱଭାବେ ଏହା ନ ଜାଣେ ରୁକ୍ମିଣୀ, ତୁମ୍ଭେ ତାତ ବାଇ ପ୍ରାୟ କହୁଅଛ ବାଣୀ। କୁଳକୁ କଳଙ୍କ ହେବ ବୋଲି ନ ବିଚାରି, ଏଡ଼େ ଅପମାନ କଥା କହୁଛ କିପରି। ଚାରି ଉଣା ଲକ୍ଷେ ରାଜା ଥିଲେ ଏଥେ ମିଳି, ତହୁଁ ଜଣେ ନ ବରିଲା ତୁମ୍ଭର ଦୁଲାଳି। ବିଭା ହେବି ନାହିଁ ବୋଲି କହୁଥିଲା ମିଛେ, କୂଳରେ କଳଙ୍କ ଆଣି ଲଗାଇବ ପଛେ। କୁଳବତୀ କନ୍ୟା ହୋଇ ନାହିଁ ତାର ଲଜ୍ଜା, ଛାର ଗୌଡ଼ର ପୁଣି ହେବ ସେ ଭାରି ଯା। ସ୍ତ୍ରୀ ଜାତି ସ୍ୱଭାବରେ ଚଞ୍ଚଳତା ମତି, ତେଣୁ ଜାଣି ନ ପାରେ ସେ ଭଲ ମନ୍ଦ ରୀତି। ବହୁ ପୁଣ୍ୟ କରିଥିବ ଯେବେ ପୂର୍ବ କାଳେ, ଶିଶୁପାଳକୁ ପାଇବ ସେହି ତପବଳେ। ଖଳ ବିଶ୍ୱାସୀ ଲୋକେ ତାର ଦୁଷ୍ଟପଣ,
କହିଲେ ହେଁ ସତ୍ୟ ବୋଲି କେବେ ତା ନ ଶୁଣ। ପିତା ତୁଲ୍ୟ ଜ୍ୟେଷ୍ଠ ଭ୍ରାତା ରୁକ୍ମିଣୀର ମୁହିଁ। ଅବଶ୍ୟ ମଙ୍ଗଳ କାର୍ଯ୍ୟ କରିବି ତା ପାଇଁ। ଦେଶ କାଳ ପାତ୍ର ବୁଝି କରିଥିଲେ କାର୍ଯ୍ୟ। ସର୍ବଶୁଭ ହେବ ଆମ୍ଭେ ନ ପାଇବା ଲାଜ। ଏ ମୋର କଥା କହିବା ରୁକ୍ମିଣୀକୁ କୁହ। ମନରୁ ସନ୍ତାପ ଛାଡ଼ୁ ନ କରି ସନ୍ଦେହ। ସବୁ କଥା ଦୂରେ ଛାଡ଼ି କରୁ ମୋର ବୋଲ। ମୁଁ ନିଶ୍ଚୟ କରିବି ତାର ସବୁ କାର୍ଯ୍ୟ ଭଲ। କାହିଁ ବସି କେତେ ପୁଣ୍ୟ କରିଥିଲା ପୂର୍ବେ। ତେଣୁ ଶିଶୁପାଳ ବର ହେବ ତାର ଏବେ। ଦୁଇ କୂଳ ବିଶୁଦ୍ଧ ସେ ବଳେ ଜଗଜିତା। ଦମଘୋଷ ପିତା ଯାର ଦଇବ କି ମାତା। ସଂଗ୍ରାମରେ ଅଜୟ ସେ ବୀର ଚୂଡ଼ାମଣି। ବୟସରେ ନବ ଯୁବା ରୂପେ କାମଜିଣୀ। ବୁଦ୍ଧିମନ୍ତେ ବଳବନ୍ତ ରାଜନୀତି ଜ୍ଞାତା। କ୍ଷତ୍ରିୟ ଗୁଣରେ ତାକୁ ନାହିଁ କେ ଜିଣନ୍ତା। ତାଠାରୁ ସୁନ୍ଦର ହୋଇ ଜଗତେ କେ ନାହିଁ। ସ୍ୱର୍ଗର ନାୟିକା ୟାକୁ ଦେଖି ହେବେ ମୋହି। ଆଲୋ ଦାସୀ ମାନେ ତୁମ୍ଭେ ଏହି କ୍ଷଣି ଯାଅ। ରୁକ୍ମିଣୀକୁ ଏହା ସବୁ ବୁଝାଇଣ କହ। ମୁଁ ହିଁ ଯାଉଅଛି ବର କରିବାର ପାଇଁ। ତୁମେ ଯେ ସମସ୍ତେ ତାକୁ କହିବ ମଣାଇ। ଶୁକ ବୋଇଲେ ହୋ ଶୁଣ ପରୀକ୍ଷିତ ରାଏ। ଇତି ଶ୍ରୀମଦ୍ଭାଗବତ ଗ୍ରନ୍ଥ ପୁଣ୍ୟମୟେ। ଶ୍ରୀହରିଚରିତ ଏ ଯେ ଅପୂର୍ବ ଆଖ୍ୟାନ। ପଢ଼ନ୍ତେ ଶୁଣନ୍ତେ ହୁଏ ପାତକ ଦହନ। ଚାରିମୁଖେ ବ୍ରହ୍ମା ଯାହା ନ କରିବେ ଶେଷ। ଶାରଦା ପ୍ରସନ୍ନେ ଲେଖେ ମୁଁ ଅଚ୍ୟୁତ ଦାସ। ଶିଶୁପାଳଙ୍କୁ ବରିବା ପାଇଁ ରୁକ୍ମଣର ଗମନ ଏବଂ ରୁକ୍ମିଣୀଙ୍କର ଦୁର୍ଗା ସ୍ତୁତି। ଏସନକୁ ଆଜ୍ଞା ଦେଇ ସେ ରୁକ୍ମଣ ବୀର। ବରଣ ସାମଗ୍ରୀ ଘେନି ହୋଇଲା ବାହାର। ବଦରି ଶ୍ରୀଫଳ ଦୁର୍ବା ଅକ୍ଷତ ଚନ୍ଦନ। ନାନା ରତ୍ନ ଅଳଙ୍କାର ମୂଲ୍ୟ ବସନ। କର୍ପୂର କସ୍ତୁରୀ ଗୁଆ ନାନା ପୁଷ୍ପହାର। ପାଟ ଛତ୍ର ବିତପନ ଧବଳ ଚାମର। ପାଟ ମନ୍ତ୍ରୀ ଅମାନତ୍ୟ ବାନ୍ଧବ ସହିତେ। ପୁରୋହିତ ଭାଟ ବନ୍ଦୀ ଜ୍ୟୋତିଷ ଯେତେ। ପଣ୍ଡିତ ଉତ୍ତମ ଜନ ରାଜ କର୍ମଚାରୀ। ସଜ ହୋଇ ବାହାରନ୍ତି ଆନନ୍ଦରେ ପୁରୀ। ବାଜଇ ମଙ୍ଗଳ ଶଙ୍ଖ ମହୁରୀ ବାଜଣା। ଯେ ଯାହାର ସଜ ହେଲେ ଚତୁରଙ୍ଗ ସେନା। ବୀରବେଶ ହୋଇ ଆପେ ରୁକ୍ମଣ କୁମାର। ନିଜ ଅଙ୍ଗେ ମଣ୍ଡି ହେଲ ନାନା ଅଳଙ୍କାର। ବିଧ ମୁଦି ରତ୍ନହାର ବଳୟ କଙ୍କଣ। ଦେବାଙ୍ଗ ବସନ ବାଛି ପିନ୍ଧିଲା ତକ୍ଷଣ। ରାତ୍ର ବେନି ଘଡ଼ି ଥାଉ ବାଜେ ବୀର ତୁର। ଭୀଷ୍ମକ ନୃପତି ଆଗେ ମିଳିଲା କୁମାର। କର ଯୋଡ଼ି ଜଣାଇଲା ମାତା ପିତା ଆଗେ। ରୁକ୍ମିଣୀ କି ଡାକି ତୁମ୍ଭେ କହ ଅନୁରାଗେ। ସେ ମୋର ଭଗିନୀ ଅଟେ ପ୍ରାଣୁ ସେ ଅଧିକା। ମୋ କଥାରେ କିମ୍ପାଇଁ ସେ କରୁଅଛି ଶଙ୍କା। ତା ମଙ୍ଗଳ ଆମ୍ଭେ ମାନେ ଦେଖିବା ନୟନେ। ପିଲାଦିନୁ ପାଳି ଥାଇ ଅନେକ ଯତନେ। ଚେଦି ଦେଶେ ହୋଇ ବସେ ପାଟ ମହାଦେଇ। ଏଥିରୁ ଅଧିକ କଥା ଖୋଜିଲେ ନ ପାଇ। ସେଥିରେ ଅବିଗୁଣ ନ ବିଚାରୁ କିଛି। ତା ମଙ୍ଗଳ କଥା ସିନା ମୁଁ ହିଁ କରୁଅଛି। ତୁମ୍ଭେ ତାର ଜନ୍ମଦାତା ପିତା ମାତା ଗୁରୁ।
ସେ କିମ୍ପା ବାହାର ହେବ ତୁମ୍ଭର କଥାରୁ। ଯେନେ ଶିଶୁପାଳ ପ୍ରତି ବଳେ ତାର ମନ, ଆପେ ତା ବୁଝାଇ ତୁମ୍ଭେ କରିବ ଯତନ। ଏତେ କହି ଚଳିଗଲେ ଲକ୍ଷ୍ମଣ କୁମର, ଆରେଣୀ ଅଙ୍କୁଶ ଧରି ଆପଣାର କର। ମତ ହସ୍ତି ପୃଷ୍ଠେ ଯାଇ କଲାରୋହଣ, ବାଜଇ ବିବିଧ ବାଜା ଟମକ ନିଶାଣ। ସୁଲକ୍ଷଣୀ ନାରୀ ମାନେ ଦେଲେ ହୁଳହୁଳି, ବାଜିଲା କଜୋଡ଼ି ଶଙ୍ଖ ମଙ୍ଗଳ ମହୁରୀ। ପାତ୍ର ମନ୍ତ୍ରୀ ସହିତରେ ଚତୁରଙ୍ଗ ସୈନ୍ୟ, ସଙ୍ଗତେ ଘେନାଇ ବୀର ଚଳିଲା ବହନ। ଆନନ୍ଦ ଉତ୍ସବେ ଚଳି ଯାନ୍ତି ଖର ତର, ପାହିଲା ରଜନୀ ଉଦେ ହେଲେ ଦିନକର। ଭୀଷ୍ମ କେନ୍ଦ୍ରପତି ଉଠି ନିତ୍ୟ କର୍ମ ସାରି, ପାଟ ମହାଦେଇକି ସେ ଆଣିଲେ ହକାରି। ପତି ପତ୍ନୀ ଦୁହେଁ ତହିଁ ଏକାନ୍ତରେ ଥାଇ, ରୁକ୍ମିଣୀକି ସେ ସ୍ଥାନକୁ ଆଣିଲେ ଡକାଇ। ଶ୍ରୀଅଙ୍ଗ ଆଉଁସି ତାଙ୍କୁ କହନ୍ତି ଏ ବାଣୀ, ତୁ ଆମ୍ଭର ପଞ୍ଚ ଆତ୍ମା କୁଳର ମଣ୍ଡଣୀ। ଅନେକ ଜନ୍ମରେ ଯେବେ ତପ କରିଥାଇ, ମାନବ ଶରୀର ଧରି ସଂସାରେ ଜନ୍ମଇ। ବିଶେଷ ତୁ ରାଜକନ୍ୟା ଅଟୁ ସୁଲକ୍ଷଣୀ, କେତେ କଷ୍ଟ ବିଧାତା ଯେ ଦେଲା ତୋତେ ଆଣି। ନବ ଯୁବତୀ ବୟସ ହୋଇଲା ତୋହର, ଏତେ କାଳ ପର୍ଯ୍ୟନ୍ତେ ନ ମିଳିଲା ବର। ଝିଅ ଘିଅ ସାଇତ୍ରୀ ବାକେ ବାଚିର କାଳ, ତୋ ନିମନ୍ତେ ହେଉ ଆମ୍ଭେ ସମସ୍ତେ ବିକଳ। ତୋ ଜ୍ୟେଷ୍ଠ ଭାଇ ରୁକ୍ମଣ ବୀର ଶିରୋମଣି, ଯା ନାମ ଶୁଣିଲେ ସ୍ୱର୍ଗେ କମ୍ପେ ବଜ୍ର ପାଣି। ସେ ଯାହାକୁ ତୋ ପାଇଁ କି ବରି ଅଛି ବର, ତୁ ମାତା ତହିଁକି ନାସ୍ତି କେବେ ହେନ କର। କୃଷ୍ଣକୁ ବରିବୁ ବୋଲି କରିଅଛୁ ଦୃଢ଼, ମୁଁ କହିବା କଥା ଶୁଣି ତାହା ଏବେ ଛାଡ଼। ଜନ୍ମ ଜନ୍ମାନ୍ତରେ ଅଟେ ଯେ ଯାହାର ପତି, ବିଧାତା ଘଟାଏ ତାହା ନୁହେଁ ଆନଗତି। ଅମୂଲ୍ୟ ରତନ ମାଗ ଅସଂଖ୍ୟ ଭଣ୍ଡାର, ଦୈବ ଦିଅନ୍ତେ ସିନା ଭୋଗ କରେ ନର। କେଆନ କରିବ ତାହା ନର ଦେହ ବହି, କାଳେ କାଳେ କଥା ଥିବ କାର୍ଯ୍ୟ କିଛି ନହି। ତୁ ପରମ ପଣ୍ଡିତା ମୁଁ କହିବଇ କିସ, ତିନି କାଳ କଥା ତତେ ସବୁ ହୁଏ ଦୃଶ୍ୟ। ସମୟକୁ ଚାହିଁ ମାଗ ମନ କର ଶାନ୍ତି, ସମସ୍ତଙ୍କ ଚରଚାକୁ ରୁଚିଲାଏ ଘାନ୍ତି। ତୁ ଯଦ୍ୟପି ଅବିଚାରେ ଭାଙ୍ଗିବୁ ଏ କଥା, କାର୍ଯ୍ୟ ନ ପାଇବୁ ପଛେ ଜାତ ହେବ ବ୍ୟଥା। ଯେଉଁ ପୁତ୍ର ଭୁଜ ବଳେ ପୃଥ୍ୱୀ ଜିଣି ପାରେ, ତା ବଚନ ଭାଙ୍ଗି ଆମ୍ଭେ ନ ପାରିବୁ ଡରେ। ଦଇବେ ଅବଳା ତୁହି ଅଟୁ ନବବାଳି, ଜ୍ୟେଷ୍ଠ ଭ୍ରାତା କଥା କେହ୍ନେ ଭାଙ୍ଗିବ ତୋ ଭଳି। ସେ ଯାହା ବିଚାର କରିଅଛି ପରିଘାଇ, କେ ତାହା ଭାଙ୍ଗିବ ବାନର ଦେହ ବହି। ପୁଣି ତ ଏ ବିଶେଷରେ ନୁହେଁ ସ୍ୱୟଂବର, ଇଚ୍ଛା ଅନୁସାରେ କନ୍ୟା ବରିବାକୁ ବର। ଇଚ୍ଛା ବର କରିବାକୁ ଯେବେ ତ ସରାଗ, ସ୍ୱୟଂବର କଲି କିମ୍ପା ନ ବରିଲୁ ଆଗ। ଲଲାଟ ଲିଖନ ତୋର ଅଛି ଆଗ ଯାହା, ନିଶ୍ଚୟ ଭୋଗିବୁ ଆନକେ କରିବ ତାହା। ଏହା ଶୁଣି ରୁକ୍ମିଣୀର ବହେ ଅଶ୍ରୁ ଜଳ, ପିତାମାତା ମୁଖ ଚାହିଁ ହୁଅଇ ବିକଳ।
ନିଅବକାଶ ମନ୍ଦିର ଆଉ କେହି ନାହିଁ। ତିନିହେ ରୋଦନ କଲେ ପରସ୍ପରେ ଚାହିଁ। କପାଳରେ କର ମାରି ରୁକ୍ମିଣୀ ବିକଳ। ବେନି ନୟନରୁ ଫୁଟି ବହେ ଅଶ୍ରୁ ଜଳ। ଭୋଦଇବ ଏଡ଼େ ବିଡ଼ମ୍ବନା କଲୁ ଆଣି। ଶୃଗାଳକୁ ଦେଉଅଛୁ ସିଂହର ଘରଣୀ। ମୁଁ ପଛକେ ମରି ଜନ୍ମ ହେବି ସତେ ବାର। ଜନ୍ମେ ଜନ୍ମେ ଶିଶୁ ପାଳ ବର ନହୁ ମୋର। ଏମନ୍ତ ବୋଲି ରୁକ୍ମିଣୀ କାନ୍ଦି ଉଚ୍ଚ ସ୍ୱରେ। କ୍ଷଣେ କ୍ଷଣେ ମୂର୍ଚ୍ଛା ଯାଇ ଲୋଟିଲେ ଭୂମିରେ। ତା ଦେଖି ଜନନୀ ତୋଳି କୋଳେ ବସାଇଲେ। ଶ୍ରୀଅଙ୍ଗ ଆଉଁସି ଦେଇ ମୁଖେ ଚୁମ୍ବ ଦେଲେ। ଆଶ୍ୱାସୀ କହିଲେ ମାଗୋ ବିକଳ ତୁ ନୁହଁ। ତୋ ବିକଳ ଦେଖି ମୋର ସହୁ ନାହିଁ ଦେହ। ତ୍ରିପ୍ରତ୍ୟକ୍ଷେ ମହାଲକ୍ଷ୍ମୀ ନାରୀ ରତ୍ନ ନିଧି। ଯାହା ବାଞ୍ଛା କରିଅଛୁ ହେବ ନିଶ୍ଚୟ ସିଦ୍ଧି। କ୍ଷଣ କ୍ଷଣ କରେ କଥା ହୁଏ ଆନୁଆନ। ଏଥିପାଇଁ ଶୋକ କରି ନ ହୁଅ ବିମନ। ମୋହର ମନକୁ ଏହା ପ୍ରତେ ଯାଉ ନାହିଁ। ଭୀଷ୍ମକ ରାଜା ବୋଇଲେ ରୁକ୍ମିଣୀକୁ ଚାହିଁ। ମାଗ ଶୋକ ସମ୍ଭାଳି ନ ଥାଅ ସ୍ଥିର ହୋଇ। ଅତି ଆକୁଳ ନହିବ ଶାସ୍ତ୍ରେ ଅଛି କହି। ଏତେ ବୋଲି ତହିଁ ପିତା ମାତା ଚଳିଗଲେ। ଯେ ମାଙ୍କୁ ତୋଷିବ ବୋଲି ଦାସୀଙ୍କୁ କହିଲେ। ଏଥୁ ଅନନ୍ତରେ ବସି ରୁକ୍ମିଣୀ ଏକାନ୍ତେ। ମହାମାୟାଙ୍କୁ ସ୍ମରଣା କଲେ ଦୃଢ଼ ଚିତ୍ତେ। ଜୟ ଜୟ ଦୁର୍ଗା ମାଗୋ ଜୟ ଭଦ୍ରା କାଳୀ। ରକ୍ଷିଣୀ ଭକ୍ଷିଣୀ ଚଣ୍ଡୀ ଚାମୁଣ୍ଡା ବେତାଳୀ। ଯୋଗ ମୁଦ୍ରା ଜ୍ଞାନ ରୂପା ଦୁର୍ଗତି ତାରିଣୀ। ଅଶେଷ କୋଟି ବ୍ରହ୍ମାଣ୍ଡେ ତୁହି ଠାକୁରାଣୀ। ପୃଥିଆପ ତେଜ ବାୟୁ ଆବର ପ୍ରକାଶ। ପଞ୍ଚଭୂତ ଆତ୍ମା ଆପେ କରିଛି ପ୍ରକାଶ। ବେଦମାତା ଗାୟତ୍ରୀ ତୁ ଅନାଦି ଅପର୍ଣ୍ଣା। ଈଶ୍ୱର ଘରଣୀ ମାଗୋ ନାମ ତୋର ଉମା। ସ୍ଥାବର ଜଙ୍ଗମ କୀଟ ଆଦି ସୃଷ୍ଟି ଯେତେ। ପ୍ରଳୟ କାଳରେ ଆପେ ରୋଚୁ ଗର୍ଭଗତେ। ପୁନରପି ସୃଷ୍ଟି କାଳେ ଗର୍ଭ କରୁ ଜାତ। କେହି ଜାଣି ନ ପାରନ୍ତି ତୋର ଆଦି ଅନ୍ତ। ଶୁମ୍ଭ ନିଶୁମ୍ଭ ମହିଷାସୁର ରକ୍ତ ବୀର୍ଯ୍ୟ। ଚଣ୍ଡମୁଣ୍ଡ ଆଦି ଯେତେ ଦୁର୍ଦାନ୍ତ ଦନୁଜ। କିଞ୍ଚିତ ସମୟରେ ତାଙ୍କୁ ପକାଇଲୁ ନାଶୀ। ତେଣୁ ସୁସ୍ତେ ବିହରିଲେ ତିନି ପୁରବାସୀ। ତ୍ରିପୁର ମୋହିନୀ ମାଗୋ ତୁ ସର୍ବମଙ୍ଗଳା। करे खंडा खपर तो गले मुंडमाला। नारायणी पर सिंही बाराही कौमारी। इंद्राणी ब्राह्मणी कात्यायिनी माहेश्वरी। एमंते अनेक रूप धरु मागो तुही। तो पादरे नमस्कार करुअछि मुहि। शरण पशिली मात तोर पाद ग्रते। संकट तारिणी बारे रक्षा कर मते। तुही कि न जाणु मात कृष्ण मोर पति। तांको बिना ने मोर न बळई मती। शिशुपाल भय एबे लागि अछि मोते। से महाभयरु रक्षा कर दया चित्ते। भाई मते लंड भंड करुछि न जानी। मागो दया करी दियो श्रीकृष्ण को आणी। ओंकार परम हंस ज्योति शून्यमय। जीवन्यास भेट तुही अटु वेदमय। तुही देवी आदि शक्ति तु देवी अनादि।
ତୁହି ଜଳ ସ୍ଥଳ ବାୟୁ ଅଗ୍ନି ଶୂନ୍ୟ ଭେଦି ସବୁରି ଘଟରେ ପୁରୀ ସର୍ବ ମନ ଜାଣୁ ଦୁଃଖ ସୁଖ ବେନି କଥା ଆଗେ ପରମାଣୁ ଶିବ ଶକ୍ତି ରୂପେ ତୁଜେ ହୋଇଛୁ ପ୍ରକାଶ ସ୍ତ୍ରୀ ଏକେ ପୁରୁଷେ କହୁ ଅବଶ୍ୟ ନମସ୍ତେ ମଙ୍ଗଳା ମାଗୋ ବାଞ୍ଛା କର ସିଦ୍ଧି ସଙ୍କଟ ତାରିଣୀ ଦୁର୍ଗେ ନାମ କଳ୍ପନିଧି ମଙ୍ଗଳାଙ୍କ ପାଦେ ବନ୍ଦୀ ମାଗଇ ଅଚ୍ୟୁତ ରୁକ୍ମିଣୀ ଦେବୀଙ୍କୁ ଦୟା କର ଆଦି ମାତ ରୁକ୍ମିଣୀଙ୍କର ଦୁର୍ଗାଙ୍କ ଠାରୁ ବର ଲାଭ ଓ କୃଷ୍ଣଙ୍କ ପ୍ରତି ଦୂତ ପ୍ରେରଣ ଶୋକ ବୋଇଲେ ହୋ ଶୁଣ ପରୀକ୍ଷା ନୃପତି ଅତି ଭାଗ୍ୟେ ଭାଗବତ ପୁରାଣର କୀର୍ତ୍ତି ରୁକ୍ମିଣୀ ଦେବୀ ଏ ସନ ସ୍ତୁତି ଯହୁଁ କଲେ ସନ୍ତୋଷେ ସର୍ବମଙ୍ଗଳା ପ୍ରସନ୍ନ ହୋଇଲେ ଲୋହିତ ପିଙ୍ଗଳ ପ୍ରାୟେ ବିରାଜଇ ତନୁ ନୀଳ ଗଗନରେ ଯେହ୍ନେ ଉଦେଇ ଇନ୍ଦ୍ରଧନୁ ଯୋଗ ନିଦ୍ରାରେ ବିଘୂର୍ଣ୍ଣ ଦିଶେ ନେତ୍ରବେନି करे पाशांकुश भयवर पद्मासनी रक्त वस्त्र परिधान अंगे कोटिहार हीरा पद करे शोभा पाउअछि भर मुकुट किरीट कर्णांचल ज्योतिर्मये रुक्मिणी अग्रते आसी उभा हेले माए बिंबाधरे अल्प हसी बोलंती भवानी अनिमित्ते आतंक तु हुअनि रुक्मिणी प्रत्यक्षे तु महालक्ष्मी जगतर मात पृथ्वीभार निवारणे होइअछु जात जन्मे जन्मे विष्णुंकर अटु तु घराणी सकळे बोलंती तोते आदि ठाकुराणी तु किं पाई एते चिंता करुछु गो माए कार्य सिद्धि हेब तोर छाड़ मनु भये मन बांछा बर तोते देउछि प्रसन्ने निज स्वामी पाइबु तु आउ अल्प दिने एबे सब कार्य सिद्धि होइला तोहर निश्चिंत होइन मनु चिंता परिहर तो निमंते स्थान को आसी जगन्नाथे तोते घेनी जीवे निश्चय बसाइण रथे युद्धे हारी अपमान पाइब रुक्मण लज्जा पाई शिशुपाल फेरी जीव जाण बरजात्री होई आसीथिबे जेते राजा सबुठारु बळी जीव सेमानंक लज्जा जरासंध पळाइब अपमान पाई तो कार्य करिबी निश्चय मु एठारे थाई क्षीर समुद्ररु जात हेलु तु गो पूर्वे मानव शरीरे ताहा पासोरिछि एबे पृथ्वीभारा निबारिबे कृष्ण तोते घेनी एते कही अंतर्ध्यान होइले भवानी बिजुली पराए शून्य गले महामाई रुक्मिणी हरस हेले बांछा बर पाई सुमेधा जे आदि जेते सहचरी थिले ए चरित मान केही जानी न पारिले एथु अनंतरे शुण परीक्ष राजन कहूँ कहूँ गत होई गला किछि दिन चेदी देशकु रुक्मिण आगु जाइथिला गंधमाल्य देई शिशुपाळकु बरिला विवाह तिथि बार बेळ लग्न आदि कही लेउटी अइला तही दंड पालटाई आपणा नगरे आसी प्रवेश होइला पितामाता पादे बंदी बुझाई कहिला भोता तो चेदी देशकु आंभे थिलु जाई दम घोष नंदन को बरिबार पाई
ଦୁର୍ବାକ୍ଷତ ମାଲ୍ୟ ଦେଇ କରିଲୁ ବରଣ। ଆନନ୍ଦ ହୋଇଲେ ଏହା ଶୁଣି ସର୍ବଜନ। ମକର ଶୁକ୍ଳ ପକ୍ଷ ପଞ୍ଚମୀର ବିଭା। ନୃପତିମାନଙ୍କୁ ଏବେ ନିମନ୍ତ୍ରଣ ଦେବା। ବନ୍ଧୁବାନ୍ଧବଙ୍କୁ ତୁମ୍ଭେ କର ନିମନ୍ତ୍ରଣ। ମନ୍ତ୍ରୀଏ କରନ୍ତୁ ବିଭା ସମ୍ଭାର ଭିଆଣ। ବିଚିତ୍ର ସ୍ୱର୍ଣ୍ଣ ମଣ୍ଡପ ଶୁଦ୍ଧ ଛାୟା ବେଦୀ। ରାଜଯୋଗ୍ୟ ସମ୍ଭାରକୁ ଲୋଡ଼ା ଯେତେ ବିଧି। ପାକଶାଳା ରଙ୍ଗାଳୟ ସ୍ୱଗଜଶାଳ। ରାଜାଙ୍କ ନବର ପାତ୍ର ମନ୍ତ୍ରୀ ଘର ତୋଳ। ଚତୁର୍ବିଧ ଭକ୍ଷ୍ୟ ଭୋଜ୍ୟ ରାନ୍ଧଣାର ଦ୍ରବ୍ୟ। ଆମିଷ ଯେ ନିରାମିଷ ପୁରୀ ଥିଲା ସର୍ବ। ନାନା ଆଭରଣ ବସ୍ତ୍ର ଗନ୍ଧ ପୁଷ୍ପହାର। କର୍ପୂର କସ୍ତୁରୀ ଚୁଆ ଅତର ପନୀର। ଏମନ୍ତ ସକଳ ଦ୍ରବ୍ୟ ସମ୍ପାଦିଣ ଥିବ। ଲୋଡ଼ିବା କାଳରେ ଯେହ୍ନେ ଅଭାବ ନହିବ। ନାନାଦି ଉତ୍ସବ ନେତ୍ର ଦାଣ୍ଡ ପରିମଳ। ଯେ ଯାହାର ଲାଗି ଲୋକେ କରନ୍ତୁ ସକଳ। ଛୟାଣଇ ଶସ୍ତ୍ର ରାଜା ଘେନିଣ ଆପଣେ। ଜରାସନ୍ଧ ଆସି ବେଟି ବରଜାତି ପଣେ। ଭୋତାତ ରୁକ୍ମିଣୀ ଆଶା ପୂର୍ଣ୍ଣ ହେଲା ଏବେ। ଈଶ୍ୱରଙ୍କ ସେବା ସେହୁ କରିଥିଲା ପୂର୍ବେ। କେତେ ଖୋଜି ଖୋଜି ଆମ୍ଭେ ଧନ୍ଦି ହୋଇଥିଲେ। ଏବେ କନ୍ୟା ରୂପେ ବର ମିଳିଲାଟି ଭଲେ। ଶୁଣିନ ସନ୍ତୋଷ ହୋଇ ଭୀଷ୍ମକ ନୃପତି। ବୋଇଲେ ରୁକ୍ମିଣୀ ବିଭା ହୋଇବ ଏ ଘାନ୍ତି। ପୁଣି ବିଚାରିଲେ ଏହା ପ୍ରତେ ହେଉ ନାହିଁ। ଜାଣି ନ ପାରୁଛି ଧାତା କି ଅଛି ଭିଆଇ। ଏତେ ଚିନ୍ତି ମନ୍ତ୍ରୀଙ୍କି ସେ ଡାକି ଆଜ୍ଞା ଦେଲେ। ସତ୍ୱରେ ବିବାହ ଦ୍ରବ୍ୟ ଭିଆଅ ବୋଇଲେ। ସବୁ ଦ୍ରବ୍ୟ ନିମନ୍ତ୍ରିବା ପାଇଁ ଗଲେ ଚାର। ମନ୍ତ୍ରୀ ଗଣେ ଯୋଗାଡ଼ନ୍ତି ବିବାହ ସମ୍ଭାର। ବାଟ ଘାଟ ପହଁରିଲେ କାନ୍ଥେ ଦେଲେ ଝୋଟି। ହାଣ୍ଡି ତଣ୍ଡୁଳାଦି ଭିଆଇଲେ କୋଟି କୋଟି। ଶୁଣିଣ ଆନନ୍ଦ ହେଲେ ପୁରବାସୀ ଜନ। ବୋଲନ୍ତି ଦିଶିଲା ଏବେ ରାଜାଙ୍କର ପୁଣ୍ୟ। ରୁକ୍ମିଣୀଙ୍କୁ ବିବାହ ସେ କରିବେ ଉତ୍ସବେ। ସେ ଉତ୍ସବେ ଆମ୍ଭମାନେ ଦେଖିବା ସରବେ। ଯେ ଯାହାରେ ଆନନ୍ଦିତ ହେଲେ ସର୍ବଜନ। ରୁକ୍ମିଣୀଙ୍କ ବିଭା ଶୁଣି ସର୍ବେ ତୋଷ ମନ। ଦାସୀଗଣ ଜଣାଇଲେ ରୁକ୍ମିଣୀକୁ ଯାଇ। ଶୁଭ ବାର୍ତ୍ତା ଘେନି ଆମ୍ଭେ ଆସିଅଛୁ ଧାଇଁ। ଆମ୍ଭଙ୍କୁ ବଧାଇ ମାଗ ଦିଅ ଧାତିକାର। ପଞ୍ଚମୀ ଦିନରେ ହେବ ତୁମ୍ଭ ବିଭାଘର। ଚେଦି ଦେଶକୁ ରୁକ୍ମଣ ବୀର ଯାଇଥିଲେ। ଶିଶୁପାଳକୁ ବରଣ କରି ସେ ଅଇଲେ। ପାତ୍ର ମନ୍ତ୍ରୀ ଅମନାତ୍ୟ ବାନ୍ଧବଙ୍କୁ ରାଇ। ନୃପତିମାନଙ୍କୁ ଆଣୁଅଛନ୍ତି ଡକାଇ। ତାମ୍ବୁଳ କ୍ଷତ ଗୁଆ ଘେନି ଚାରଗଣ। ନାନା ଦେଶେ ଯାଇଛନ୍ତି ଦେବେ ନିମନ୍ତ୍ରଣ। ଲକ୍ଷେ ରାଜା ସଙ୍ଗେ ଘେନି ଜରାସନ୍ଧ ରାଏ। ବରଯାତ୍ରୀ ହୋଇ ଆପେ ଆସନ୍ତି ଗୋମାଏ। ବିବାହ ମଣ୍ଡପ ବେଦୀ ହେଲାଣି ତିଆର। ଠାବେ ଠାବେ ତୋଳା ହେଉଅଛି ବସାଘର। ଭୋଜନ କରିବା ପାଇଁ ନାନାବିଧ ଦ୍ରବ୍ୟ। ସଂଯୋଗୀଣ ମନ୍ତ୍ରୀମାନେ ରଖୁଛନ୍ତି ସର୍ବ। ପୁରବାସୀ ନର ନାରୀ ହୁଅନ୍ତି ହରସ। ଉତ୍ସବରେ ପୁରୀ ଅଛି ନଗ୍ର ଚଉପାସ। ଗଣିକାଏ ବେଶ ହୋଇ କରୁଛନ୍ତି ନାଟ। ରାଜଦାଣ୍ଡେ ପଶିବାକୁ ନ ମିଳଇ ବାଟ। ମଙ୍ଗଳ ମହୁରୀ ଶଙ୍ଖ ବାଜେ ନିରନ୍ତର।
ଠାବେ ଠାବେ ରଖିଲେଣି ଅନେକ ସମ୍ଭାର। ନିଶ୍ଚୟ ବିଭାରାତ୍ର ତୋର ଫିଟିଲା ଗୋ ମାଏ, ଠାକୁରାଣୀ ହୋଇ ବୁତୁ ନାହିଁ ଆଉ ଭଏ। ଶୁଣିନ ରୁକ୍ମିଣୀ ଦେବୀ ସ୍ତମ୍ଭୀଭୂତ ହୋଇ, ବୋଇଲେ କିପରି ରକ୍ଷା ହେବି ଏଥୁ ମୁହିଁ। ଛାର ଶିଶୁପାଳକୁ ମୁଁ କେଭେ ନୁହେଁ ବିଭା, ସମସ୍ତେ ବିଚାରି ତାକୁ କହୁଛନ୍ତି ଦେବା। ଅନେକ ସମ୍ଭାରେ ଆସିବ ସେ ବିଭା ହୋଇ, ପିତାମାତା ବିଚାରନ୍ତି ତାକୁ ଦେବା ପାଇଁ। ନିଶ୍ଚିନ୍ତେ ରହିବା ମୋର ନୁହଁ ଉଚିତ, ଗୁପତରେ ଦ୍ୱାରକାକୁ ପଠାଇବି ଦୂତ। ଏମନ୍ତ ବିଚାର ଦେଖି ହୋଇନ ନିର୍ବେଦ, ନୟନରୁ ଜଳ ତେଜି ଲଭିଲେ ବିଷାଦ। ରୁକ୍ମିଣୀଙ୍କ ଶୋକ ଦେଖି ଦାସୀ ପରିବାରି, ସମସ୍ତେ ରୋଦନ କଲେ ଚଉପାଶେ ଘେରି। ସୁମେଧା ବୋଇଲେ ସଖୀ ନ ହୁଅ ବିମନ, ମୁଁ ଯାହା କହୁଛି ତାହା କର ଗୋ ବହନ। ଗୁପତରେ ଦ୍ୱାରକାକୁ ପଠାଇବା ଚାର, ସେ ଯାଇ କୃଷ୍ଣଙ୍କ କହୁ ସବୁ ସମାଚାର। ଯଦ୍ୟପି ଶ୍ରୀକୃଷ୍ଣ ଆମ୍ଭ ବାରତା ପାଇବେ, ଜାଣିଛି ମୁଁ ନିଶ୍ଚୟ ସେଠାକୁ ଆସିବେ। ଶରଣ ପଞ୍ଜର ବାନା ଅଟଇ ସେ ହରି, ସବୁଠାରେ ରହିଛନ୍ତି ସମଭାବେ ପୁରୀ। ଯେ ଯାହାଙ୍କୁ ଯେଉଁ ରୂପେ କରଇ ଭାବନା, ସେହି ରୂପେ ପୂଜନ୍ତି ସେ ତାହାର କାମନା। ତୁମ୍ଭେ ଯେବେ ତାଙ୍କ ଠାରେ ଲଗାଇଛ ଧ୍ୟାନ, ସେ ନିଶ୍ଚୟ ଫେରିବେ ଆସି ତୁମ୍ଭ ଅଭିମାନ। ଉଦ୍ଯୋଗରେ କାର୍ଯ୍ୟ ସିଦ୍ଧ କହିଛନ୍ତି ଶାସ୍ତ୍ରେ, ଉପାୟ କରିଣ ଆମ୍ଭେ ବରଗିବା ଦୂତେ। ରୁକ୍ମିଣୀ ବୋଇଲେ ଏହା ବିଷମ ସଙ୍କଟ, ଏଠାକୁ ଦ୍ୱାରକାପୁର ବହୁ ଦୂର ବାଟ। ମୁଁ ଏଡ଼େ ଦୁର୍ଲଭ କଥା ପାଇବି ଯେ କାହିଁ, କିଏ ଏତେ ପରିଶ୍ରମ କରିବ ମୋ ପାଇଁ। ସୁମେଧା ବୋଇଲେ ତୁମ୍ଭେ ଲକ୍ଷ୍ମୀ ଠାକୁରାଣୀ, ଆଜ୍ଞା ଦେଲେ ନ ଭାଙ୍ଗିବେ କେହି ତୁମ୍ଭ ବାଣୀ। ଦେବତା ଗନ୍ଧର୍ବ ଆଦି ଯାହାକୁ ପେଶିବ, ସେହି କ୍ଷଣି ଦ୍ୱାରକା ଯାଇ ବାହୁଡ଼ିବ। ରୁକ୍ମିଣୀ ବୋଇଲେ ଯେବେ କଥା ନିୟତ, ମୋଛାମୁକୁ ଡାକି ଆଣ ଯିବ ଯେଉଁ ଦୂତ। ବୁଦ୍ଧିମନ୍ତ ଜ୍ଞାନବନ୍ତ ଦେଖିବା ଯାହାକୁ, ଦୂତପଣେ ବରଗିବା ସିନା ଆମ୍ଭେ ତାକୁ। ବ୍ରାହ୍ମଣେ ଅଟନ୍ତି ସବୁ ଜାତିରେ ଅଗ୍ରଣୀ, ଦ୍ୱିଜ ଜଣେ ଡାକି ଆଣ କୁଳଶୀଳ ଜାଣି। ଏହା ଶୁଣି ଦାସୀ ମାନେ ଧାତିକାରେ ଗଲେ, ନଗର ଚଉପାଶେ ବୁଲି ଛଦ୍ମରେ ଖୋଜିଲେ। ପଶ୍ଚିମ ଦୁଆରେ ଏକ ବିପ୍ର ଥିଲେ ବସି, ତ୍ରିକଳ୍ପ ବସନ ପିନ୍ଧି ଦେଇଛନ୍ତି ଖୋସି। ମସ୍ତକରୁ ଗ୍ରୀବା ଯାଏ ଲମ୍ବି ଅଛି ଯୁଡ଼ା, ବାମ ସ୍କନ୍ଧେ ଯଜ୍ଞ ସୂତ୍ର ଉତ୍ତରୀ ଦୋଷଡ଼ା। ହସ୍ତେ ତମ୍ଭା ପାତ୍ରୀ ଗଳେ ତୁଳସୀର ମାଳ, ଅଙ୍ଗୁଳିରେ କୁଟ ବଟୁ କରେ ଜପା ମାଳ। ଗଙ୍ଗା ମୃତ୍ତିକାର ଚିତା ଦ୍ୱାଦଶ ଯେ ଚିହ୍ନ, ମୁଖେ ରାମକୃଷ୍ଣ ହରି କରନ୍ତି ଭଜନ। ଯଜୁର୍ବେଦୀ ବ୍ରାହ୍ମଣ ଯେ ଉତ୍ତମ ପଣ୍ଡିତ, କଣ ଶାଖା ଅଧ୍ୟୟନ କରନ୍ତି ସନ୍ତତ। ବେଦପୁର ଶାସନରେ ଅଟେ ତାଙ୍କ ଘର, ଭିକ୍ଷାକ୍ଷୀ ବ୍ରାହ୍ମଣ ସେହୁ ନାମ ବିଦ୍ୟାଧର। ଅତି ବୃଦ୍ଧ ଅଟନ୍ତି ସେ ବୟସେ 80, ଆଜନ୍ମରୁ ଭିକ୍ଷୁକ ସେ ନାହିଁ ଅନ୍ୟ ବୃତ୍ତି। ପଶ୍ଚିମ ଦ୍ୱାର ନିକଟେ ବସିଥିଲେ ସେହି, ଦାସୀ ତାଙ୍କୁ ଡାକି ନେଲା ଯେ ମା ଆଜ୍ଞା କହି। ରୁକ୍ମିଣୀ ଦେବୀ ଯେ ବଣ ସ୍ଥାନେ ଥିଲେ ବସି,
भेट कराइला तहीं नेई तांकु दासी। खंडे दूरु जेमा देई ब्राह्मणंकु देखी, तले उभा हेले आसी आसन उपेखी। भकतिरे नमस्कार करी राज जेमा, बोइले हे द्विज तुम्भे प्रत्यक्षरे ब्रह्मा। विद्यावंत वृद्ध पुणी गुरु संगे सरी, विश्वासे कहिबी कथे पारिब कि करी। महत्त लोक बचन पाषाण रगार, असाधुए न करन्ति पर उपकार। अकूल समुद्रे मुहि भासुछि ए क्षणी, बचने धन देई न पारिब कि जिणी। मोठारू बारता घेनी द्वारकाकु जीव, कृष्णଙ୍କ छामुरे नेई लेखा गोटी देव। आयास पाइण एहा पारिब कि साधी, ब्राह्मण बोइले तुम्भे नारी रत्न निधि। प्रत्यक्ष जानिली तुम्भे लक्ष्मी ठाकुराणी, दुख दारिद्र्य खंडई तुम्भर ए बाणी। रुक्मिणी बोइले आहे पंडित गोसाई, शुभ वार्ता आनी दियो एही क्षणी जाई। नहिले जीवन मोर छाड़िबी ए क्षणी, एहा शुणी बोइले से द्विज शिरोमणि। जहा तुम्भे आज्ञा देलो से मोर सम्मत, पूर्व पुण्य बल थिले हेबी तुम्भ दूत। दियो आज्ञा मागो मुहि जीवी एही क्षणी, तुम्भ पाई श्रीकृष्णंकु निश्चय देबी आणी। आनिबी बोलिण द्विज दियन्ते भरोसा, शुणिण रुक्मिणी देवी बळाइले आशा। प्रथम कथारु मते दिशिला सुलभ, ए विप्र करिबे निश्चय गले मोर लाभ। एते भाबी ब्राह्मणंकु बसाई एकान्ते, बोइले ए कथा केही न जाते जे मन्ते। न जानिबे पिता माता भाई माने मोर, नीतिज्ञ पंडित तुम्भे हेब गुप्तचर। एते कही भाषा लेखी आपणे मुदिले, अष्टरत्न मिसाइण विप्र करे देले। आबर पादुका मंत्र कहिले ताहांकु, बोइले मंत्र बळे जीव द्वारकाकु। श्रीफल गोटिए निय अनुकूल विधि, रिक्त हस्त होई गले कार्य नहे सिद्धि। एते कही पुण पुण नमस्कार करी, जाओ बोली आज्ञा देले भीष्मक कुमारी। जेमांक वचन शुणी हरषित मन, दैबे दरिद्र द्विज पाई बहु धन। पादुका मंत्र सुमरी होइले बाहार, मरुते बाट कढ़ाई नियर सतोर। जाऊ जाऊ द्विज बर विचारई मने, पूर्व भाग्य देखा गला मोर एते दिने। कुंडी नगरे विभा हेबे लक्ष्मी नारायण, एड़े बड़ कार्य मोर हेला मध्यपण। जोगिए भजंती जाकु जोगे लय देई, से भक्त विश्वरूप देखिबी मु जाई। पछे बसिना रुक्मिणीर सर्वशुभ, आग विष्णु दर्शन मु करी बही लाभ। त्रिलोक ठाकुर सर्व अंतर्जामी हरि, पृथ्वीभार निवारणे अछि अवतरी। मुहि अभिशाप पाई जन्मी अछि भवे, लक्ष्मीक दर्शने ज्ञान उदय हेला एबे। एमंत विचारी द्विज कृतकृत्य होई, बेगे बेगे चली जाती कार्य मन देई। कुंडी नगृ द्वारावती सते जुण पथ, तीन दिने गमिले से विप्र तपवंत। पुष्पमाला धरी नाम करती भजन, रामकृष्ण बिनु मुखे न स्फुरयान। खंडे दूरु देखिले से द्वारका प्रभु, द्वारावतीपुर अलका भुवन प्राय दिशे शोभाकर। अमूल्य द्वारकापुरी स्वर्णमय भूमि, जहीं विजे करिछंती आपे अंतर्जामी। ब्रह्मा गंगाधर पाद निरुपति जार, कुशस्थली द्वारका कुकिस पटांतर। जाजल्यमान अटई साठी बानी सुना, अमर भुवन विश्वकर्मार घटना। आपे नारायण प्रभु छंती देह भरी, लक्ष्मी देवी जाहांकर पादे परिचारी। जाज्ञा को चाहिछंती सकल त्रिदश, ताहांकु अपूर्व हेब जगतरे किस। देखि करि द्विज बर मने लभि शांति, बोइले मु कति निश्चय हेली मुए घांती। एते चिंती पूर्व द्वारे प्रवेश होइले, पुष्पार गल जिणी भीतर को गले। द्वारे सुदर्शन चक्र बुलई प्रचंड, दुष्ट पापी शत्रु गले करे खंड खंड।
मित्र भक्त ज्ञानी जेबे पशई भितरे ସେହି ସୁଦର୍ଶନ ତାକୁ ପାଳଇ ସେଠାରେ ସୁହୃଦପଣରେ ଦ୍ୱିଜ ପଶେ ଭିତରକୁ ତେଣୁ ସୁଦର୍ଶନ ଚକ୍ର ଛାଡ଼ିଦେଲା ତାଙ୍କୁ ଗଡ଼ ଦ୍ୱାର ଜିଣି ଦ୍ୱିଜ ନଗର ମଧ୍ୟେ ପଶି ଅପୂର୍ବ ଭୁବନ ଦେଖି ହେଲେ ଅତି ତୋଷୀ ଦାଣ୍ଡ ହାଟ ସୁନିର୍ମଳ ଅତ୍ୟନ୍ତ ସୁନ୍ଦର ପୁରେ ପୁରେ ଦେଖି ଦେଖି ଚଳେ ଦ୍ୱିଜବର ଯାଉ ଯାଉ ମିଳିଲେ ସେ ନଗର ସିଂହ ଦ୍ୱାରେ କୃଷ୍ଣ ବିଜେ କରିଛନ୍ତି ସେ ପୁର ମଧ୍ୟରେ ବାହାର ଦ୍ୱାର ପର୍ଯ୍ୟନ୍ତେ ଗଲେ ଦ୍ୱିଜ ପଶି ଦେଖିଲେ ମନ୍ତ ସ୍ଥାନେ କୃଷ୍ଣ ଛନ୍ତି ବସି ଅଷ୍ଟରତ୍ନ ସିଂହାସନ ଅପୂର୍ବ ମଣ୍ଡଳୀ ନିଅବକାଶରେ ତହିଁ ବିଜେ ଚକ୍ର ପାଣି ଉଦ୍ଧବ ସହସ୍ରାଜିତ ସାତ୍ୟକୀୟ କ୍ରୂର ସୁରଥ ପ୍ରସନ୍ନାଜିତ କୃତ ବର୍ମା ବୀର ଏହାଙ୍କୁ ସଙ୍ଗରେ ଘେନି ବିଜୟ ଗୋବିନ୍ଦ ପାରୁଷରେ ବେଢ଼ି ବସିଛନ୍ତି ଯଦୁ ବୃନ୍ଦ ନୀଳ ଜଳଧର ଜ୍ୟୋତି ବିରାଜଇତନୁ ନିରଞ୍ଜନ ନିରାକାର କିବା କୋଟି ଭାନୁ ବ୍ରାହ୍ମଣ ଆସନ୍ତେ ଦୂରୁ ଦେଖି ଭଗବାନ ଜାଣିଲେ ସେ ଅନ୍ତର୍ଯ୍ୟାମୀ ପ୍ରଭୁ ତାର ମନ ରୁକ୍ମିଣୀଙ୍କ ଦୂତ ବୋଲି ଜାଣିଲେ ଯେ ତହୁଁ ସେ ବ୍ରାହ୍ମଣ ଠାରେ ଶ୍ରଦ୍ଧା ବଢ଼ିଲା କତହୁଁ ଚାହୁଁ ଚାହୁଁ ବିପ୍ର ଆସି ନିକଟେ ମିଳନ୍ତେ ସିଂହାସନ ଛାଡ଼ି ଉଭା ହେଲେ ଜଗନ୍ନାଥେ ବ୍ରାହ୍ମଣ ଚରଣ ତଳେ ନମସ୍କାର କରି ବେନିପାଦ ପଖାଳିଲେ ଘେନି ଶୁଦ୍ଧ ବାରି ଶ୍ରୀହସ୍ତେ ଆଲଟ ଧରି ବ୍ରାହ୍ମଣଙ୍କୁ ବିଞ୍ଚି କର୍ପୂର ଚନ୍ଦନ ପାଣି ସର୍ବାଙ୍ଗରେ ସିଞ୍ଚି ରତ୍ନ ଖଟେ ବସାଇଣ କରି ଦିବ୍ୟ ପୂଜା ବ୍ରାହ୍ମଣର ପାଦ ମଞ୍ଚାଳିଲେ ଦେବରାଜା ବହୁତ ଆଦର କରି ସଞ୍ଚା ବସା ଦେଲେ ସ୍ନାନ ସାରି ବିପ୍ରବର ପାକ ସମ୍ପାଦିଲେ ବିଷ୍ଣୁ ମନ୍ତ୍ରେ ପୂଜା କରି ଭୁଞ୍ଜିଲେ ସେ ଅନ୍ନ ବ୍ରାହ୍ମଣର ଅଙ୍ଗୁ ପାପ ହୋଇଲା ଦହନ ଦୟାମୟ କୃଷ୍ଣଙ୍କର ବିଚିତ୍ର ମହିମା ନ ଜାଣଇ ହର ବ୍ରହ୍ମା ଇନ୍ଦ୍ର ଯାର ସୀମା ସେ ପ୍ରଭୁଙ୍କ ପାଦ ପଦ୍ମେ ରହୁ ମୋର ମନ ଅଚ୍ୟୁତ ଦାସ କବି କି ଦିଅ ସଦ ଜ୍ଞାନ ବହୁତ ଆଦର କରି ବସାଇ ଆସନେ ଦର୍ହସିତେ ପଚାରିଲେ କୋମଳ ବଚନେ କେବଣ କୂଳରେ ଜନ୍ମ ତୁମ୍ଭ ନାମ କିସ କେଉଁ ବେଦୀ ବିପ୍ର ତୁମ୍ଭେ ଘର କେଉଁ ଦେଶେ କି କାରଣେ ଆଗମନ କର ଏତେ କଷ୍ଟେ ଆସିବାରେ ବ୍ୟଥା ପାଇ ନଥିଲ ତ ବାଟେ ଏକଥା ସଂକ୍ଷେପ କରି ମୋ ଆଗରେ କହ ଶୁଣିଲେ ମନରୁ ମୋର ତୁଟିବ ସନ୍ଦେହ ବ୍ରାହ୍ମଣ ବୋଇଲେ ତୁମ୍ଭେ ସର୍ବ ଅନ୍ତର୍ଯ୍ୟାମୀ ମୁଁ କିସ କହିବି ତୁମ୍ଭେ ନ ଜାଣ କି ସ୍ୱାମୀ ଚରାଚର ପ୍ରାଣୀ ତୁମ୍ଭ ଶରୀରରୁ ଜାତ ତବ ଦର୍ଶନେ ସ୍ୱାମୀ ହୋଇଲି ମୁକତ ଅକିଞ୍ଚନ ଦ୍ୱିଜ ମୁହିଁ କର ମତେ ଦୟା ଯେ ମତେ ନ ଲାଗେ ତୁମ୍ଭ ବୈଷ୍ଣବୀ ମାୟା ଯେ ବଣ କାର୍ଯ୍ୟରେ ଏଥେ ଆସିଅଛି ମୁହିଁ ସେ କଥା ମୋ ଠାରୁ ଏବେ ଶୁଣ ଭାବଗ୍ରାହୀ କୁଣ୍ଡଳୀ ପର୍ବତ ସୀମା ବେଣୀ ନଦୀ ତାର କୁଣ୍ଡଳୀ ପର୍ବତ ସୀମା ବେଣୀ ନଦୀ ତୀର କୁଣ୍ଡି ନାମେ ଦେଶ ଅଛି ବିଦର୍ଭ ଦେଶର ଭୀଷ୍ମକ ନାମରେ ସେହି ଦେଶ ନରପତି ସାମବେଦ ବ୍ରାହ୍ମଣ ସେ ଉତ୍ତମ ଦ୍ୱିଜାତି ସତ୍ୟବତୀ ନାମେ ତାଙ୍କ ପାଟ ମହାଦେଇ ରୁକ୍ମିଣୀ ନାମରେ କନ୍ୟା ଅଛି ଅବିବାହୀ ସର୍ବଗୁଣେ ସୁଲକ୍ଷଣୀ ରୂପେ ଅନୁପମା ସାକ୍ଷାତରେ ମହାଲକ୍ଷ୍ମୀ ସେହି ରାଜଜେମା କହିଲେ ନ ସରେ ତାର ଅଛି ଯେତେ ଗୁଣ କେତେ କାଳ ବସି ଧାତା କରିଛି ନିର୍ମାଣ ସୁବର୍ଣ୍ଣ ପ୍ରତିମା ପ୍ରାୟ ଦିଶେ ରୂପ କାନ୍ତି ସମାନ ନୁହନ୍ତି ତାକୁ ସଚି ହୈମିବତୀ ବଦନ ଦେଖିଲେ ଚନ୍ଦ୍ର ପଳାଇବ ଲାଜେ ସିନ୍ଦୁରେ ମୁକୁତା ପ୍ରାୟ ଦଣ୍ଡ ଶୋଭା ସାଜେ ଶରୀର ଅଟଇ ତାର କାମ ସିଂହାସନ କଟାକ୍ଷ ବାଣରେ ମୋହି ପାରେ ତ୍ରିଭୁବନ ବଚନ ଶୁଣିଲେ ଲାଜେ ପଳାଇଣ ପିକ ଜିତେନ୍ଦ୍ରିୟ ଗୁଣେ ସମ ନୁହନ୍ତି ସନକ ପଦ୍ମିନୀ ନାୟିକା ସେ ଯେ ଅଟେ ନବବାଳା ହସ୍ତେ ପଦ୍ମ ପାଦେ ପଦ୍ମ ପ୍ରତ୍ୟକ୍ଷେ କମଳା ତା ରୂପ ବନିବା ପାଇଁ ଶକ୍ତି ଅଛି କାର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ ପଟାନ୍ତର ଯେତେ ଗୁଣ ବାଛ ତେତେ ଅଛି ତାର ତହିଁ ଅବିଗୁଣ ବାଛିବାକୁ ଏକମାତ୍ର ନାହିଁ ତାହା ପାଇଁ ପିତା ସ୍ୱୟଂବର କରିଥିଲେ ଏକା ବେଳେ ଲକ୍ଷେ ରାଜା ଆସି ରୁଣ୍ଡ ହେଲେ
8 ମାସ ପର୍ଯ୍ୟନ୍ତେ ସର୍ବେ ଥିଲେ ରହି ରୁକ୍ମିଣୀ ତାହାଙ୍କୁ ନିତ୍ରେ ଦେଖୁଥାଏ ଯାଇ। କେହି ଜଣେ ନ ରୁଚିଲା ମନକୁ ତାହାର ତେଣୁ ଗଳେ ମାଳା ଦେଇ ନ ବରିଲା ବର। ଲଜ୍ଜା ପାଇ ଫେରିଗଲେ ସକଳ ନୃପତି ସେଦିନୁ ରୁକ୍ମିଣୀ ମନେ ଲଭିଥିଲା ଶାନ୍ତି। ଏବେ ବିଭା ହେବା ପାଇଁ ବଳିଲା ତା ମନ ମାତା ପିତା ଜାଣି କଲେ ବର ଅନ୍ୱେଷଣ। ରୁକ୍ମଣ ନାମରେ ତାର ଅଟେ ଜ୍ୟେଷ୍ଠ ଭାଇ ଶିଶୁପାଳକୁ ସେ ବରି ଅଛି ତାର ପାଇଁ। ଏହି ମାଘ ଶୁକ୍ଳ ପକ୍ଷ ପଞ୍ଚମୀର ଦିନ ବିଭା ପାଇଁ କରିଅଛି ସର୍ବ ଆୟୋଜନ। ସର୍ବେ ସ୍ଥିର କରିଛନ୍ତି ଶିଶୁପାଳେ ଦେବେ ରୁକ୍ମଣୀ ମନକୁ ତାହା ନ ରୁଚିଲା କେବେ। ତୁମ୍ଭେ ଦୟାମୟ ପ୍ରଭୁ ସର୍ବଭାବଗ୍ରାହୀ ଆରତ ଭଞ୍ଜନ ନାମେ ବାନା ଅଛ ବହି। ତୁମ୍ଭଠାରେ ନିଜ ଆତ୍ମା ସମର୍ପି ରୁକ୍ମିଣୀ ଅତି ଆର୍ତେ ପଠାଇଛି ମୋତେ ଡାକି ଆଣି। ଯଦ୍ୟପି ତାଠାରେ ଦୟା ନ କରିବ ଢାଳେ ନିଶ୍ଚୟ ପ୍ରାଣ ହରାଇବ ପଡ଼ି ସେ ଅନଳେ। ତୁମ୍ଭ ରୂପ ଅନୁରୂପେ କନ୍ୟା ସେହି ଜାଣ ସମସ୍ତଙ୍କ ମୁଖେ କାଳି ଦେଇ ତାଙ୍କୁ ଆଣ। ଅକର୍ମ କର୍ମଦାୟକ ତୁମ୍ଭେ ଦୟାନିଧି କ୍ଷଣ କରେ ସବୁ କାର୍ଯ୍ୟ କରିପାର ସିଦ୍ଧି। ଏଥିପାଇଁ ଆସିଅଛି ମୁହିଁ ତୁମ୍ଭ ପାଶ ରୁକ୍ମିଣୀ ଦେବୀଙ୍କି ପ୍ରଭୁ ନ କର ନିରାଶ। ଏତେ କହି ବିପ୍ରବର ବସ୍ତ୍ର ଗଣ୍ଠି ଫେଡ଼ି ଭାଷା ପତ୍ର ସମର୍ପିଲେ ଶିରେ କର ଯୋଡ଼ି। ଆନନ୍ଦରେ ଗଦ ଗଦ ହୋଇ ଶ୍ରୀପତି ଆପଣା ଘେନିଲେ ତାହା ପତ୍ର କରେ ପାତି। ନିଜ ହସ୍ତେ ମୁଦ ଭାଙ୍ଗି କମଳ ଲୋଚନ ଏକାଗ୍ର ଦୃଷ୍ଟିରେ ଚାହିଁ କରନ୍ତି ପଠନ। ପ୍ରଥମ ପ୍ରମାଣ ଭୂମି ଗତ 17 ତହିଁ ପରେ କରୁଅଛି କୋଟି ନମସ୍କାର। ତୁମ୍ଭେ ଦେବ ଜଳ ସ୍ଥଳ ବାୟୁ ଅଗ୍ନି ବ୍ୟୋମ ବିଶେଷରେ ବୋଲାଉଛ ପୁରୁଷ ଉତ୍ତମ। ଜଗତର ସୃଷ୍ଟି ସ୍ଥିତି ସଂହାର କରତା ଯୋଗ ଜ୍ଞାନ ଆଦି ବେଦ ବେଦାନ୍ତ ବକତା। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ ମହାପ୍ରଳୟରେ ରଖୁଅଛ ଗର୍ଭଗତେ। ପୁଣି ଇଚ୍ଛା ହେଲେ ସୃଷ୍ଟି ସରଜନା କରି ଯେଝା ପଦ ଦେଇ ତାକୁ ରଖୁଛ ଆବୋରି। ଅଚିନ୍ତ୍ୟ ମହିମା ପ୍ରଭୁ ଅଟଇ ତୁମ୍ଭର ଅବ୍ୟକ୍ତ ଅନାଦି ଆଦି ତୁମ୍ଭେ ନିରାକାର। ଘଟପଟ ଆଦି କରି ବସ୍ତୁ ଅଛି ଯେତେ ଦାରୁଶିଳା ତୃଣପତ୍ର ମୃତ୍ତିକା ସହିତେ। ସବୁଠାରେ ପୁରୀ ଅଛି ତୁମ୍ଭ କଳେବର ଭାବକୁ ନିକଟ ପୁଣି ଅଭାବକୁ ଦୂର। ବିଷମ ସଙ୍କଟ କାଳ ପଡ଼ିଅଛି ମୋତେ ଏଥିରୁ ଉଦ୍ଧରି ନିଅ ଦୟା କରି ଚିତ୍ତେ। ଜନ୍ମ ଜନ୍ମାନ୍ତର ଦାସୀ ମୁଁ ଅଟେ ତୁମ୍ଭର ଏ ଜନ୍ମେ କିମ୍ପାଇଁ ମୋତେ କରୁଅଛ ପର। ହୋମ ଘୃତ ନେଉଅଛି ଶ୍ୱାସ କରି ମାୟା ତଥାପି ତୁମ୍ଭର ହୃଦୟ ନହିଲା ତ ଦୟା। ଦୁରାତ୍ମା ପାପିଷ୍ଠ ମୂଢ଼ ମୋ ଭାଇ ରୁକ୍ମଣ ତୁମ୍ଭେ କି ନ ଜାଣ ପ୍ରଭୁ ତାର ଦୁଷ୍ଟପଣ। ସେ ଏବେ ମୋ ପାଇଁ ଶିଶୁପାଳକୁ ବରିଛି ଏହି ପଞ୍ଚମୀରେ ବିଭା କରିବ କହୁଛି। ବିଭାଘର ଆୟୋଜନ ହେଲାଣି ସମସ୍ତ ଶିଶୁପାଳ ଠାରେ ମୋର ନବଳ ଇଚିତ। ତେଣୁ ଏ ଶରୀରେ ମୋର ପ୍ରୟୋଜନ ନାହିଁ ବ୍ରାହ୍ମଣ ଆସିବା ଯାଏ ଅଛି ବାଟ ଚାହିଁ। ଯଦ୍ୟପି ମୋ ଠାରେ ଦୟା ନ କରିବ ନାଥ ନିଶ୍ଚୟ ପ୍ରାଣ ହରାଇବି ଏ ମୋର ନିୟତ। ଆତ୍ମଘାତୀ ହେବି ପଛେ ନହୁ ମାନ ଭଙ୍ଗ ଛାର ଶିଶୁପାଳ ଛୁଇଁ ନ ପାରେ ମଙ୍ଗ। ବ୍ରାହ୍ମଣର କନ୍ୟା ମୁହିଁ ଅଟଇ ଯୁକତେ ଜନମୁଖେ ଅପବାଦ ନହୁ କି ନା ମତେ। ଶୋକ ଜଳେ ବୁଡ଼ି ଅଛି ଶିଶୁପାଳ ଭଏ ଏଥିରୁ ଉଦ୍ଧାରି ମୋତେ ନିୟ ଦେବରାଏ। ପ୍ରିୟବତୀ ଭାର୍ଯ୍ୟା ଯେବେ ପତି ଅଭିଳାଷୀ ବିପଦରେ ତାକୁ ରକ୍ଷା କରେ ପତି ଆସି। ମୁହିଁ ତୁମ୍ଭ ପାଦ ପଦ୍ମେ ପଶିଲି ଶରଣ ଏ ଘୋର ବିପଦୁ ରକ୍ଷା କର ନାରାୟଣ। ତୁମ୍ଭ ବ୍ୟତିରେକେ ମୋର ନାହିଁ ଆନଗତି ମୁଁ ତୁମ୍ଭର ନିଜ ଦାସୀ ତୁମ୍ଭେ ମୋର ପତି। ସିଂହର ଘରିଣୀ କି ଯେବେ ଛୁଇଁବ ଶୃଗାଳ କେ ଲଜ୍ଜା ପାଇବ ପ୍ରଭୁ ମନେ ମନେ ଭାଳ। ଆକାଶର ସଲିଳକୁ ଚାତକ ପରାଏ ଆଶା କରିଅଛି ତବ ଆଗମନ ଯାଏ। ଏଥିରେ ଯଦ୍ୟପି ମୋତେ କରିବ ନିରାଶ ନିଶ୍ଚୟ ପାଇବ ପ୍ରଭୁ ସ୍ତ୍ରୀ ହତ୍ୟା ଦୋଷ। ଏମନ୍ତ ବିନୟ ଭାଷା ସହସ୍ତେ ରୁକ୍ମିଣୀ
ଲେଖିଥିଲେ ଆପେ ତାହା ପଢ଼ି ଚକ୍ରପାଣି। ମୁଦ ସହିତରେ ଶିରେ ଲଗାଇ ସତର ବ୍ରାହ୍ମଣ ମୁଖକୁ ଚାହିଁ କହନ୍ତି ମଧୁର। ପର ଉପକାରୀ ତୁମ୍ଭେ ଅଟ ଦ୍ୱିଜ ଶ୍ରେଷ୍ଠ, ତେଣୁ ସିନା ଆସିଅଛ ଏତେ ଦୂର ବାଟ। ସ୍ୱଚକ୍ଷୁରେ ସେ କନ୍ୟାକୁ ଦେଖି ନାହୁଁ ଆମ୍ଭେ, ପରତେ ଯାଉଛୁ ଆସି କହିବାରୁ ତୁମ୍ଭେ। ସେ ଯେବେ ଆମ୍ଭଙ୍କୁ ଦୃଢ଼େ କରିଛି ଆକାଂକ୍ଷା, ଭାବ ଅନୁରୂପେ ଆମ୍ଭେ ହେଲୁ ତାର ସଖା। ପୁଣି ତ ଆପଣ ଆସି କହୁଛନ୍ତି ଏତେ, ଧର୍ମହାନି ହେବ ନିଶ୍ଚୟ ଆମ୍ଭର ନ ଜାନ୍ତେ। ସେ ଆମ୍ଭର ପ୍ରିୟବତୀ ଅଟେ ପାଟବଂଶୀ, ଆମ୍ଭେ ଥାଉଁ ଅନ୍ୟର କି ହୋଇବ ସେ ଦାସୀ। ଜୀବିଧାତିକାରେ ତାକୁ ଆଣିବଇଁ ହରି, ସେ ଦେବା ଲେଖା ପଢ଼ିଲି ଆଦି ଅନ୍ତ କରି। ସର୍ବେ ଦେଖୁଥିବେ ହରି ଆଣିବି ମୁଁ ବଳେ, ଏକଥା ଗୋଟିକ ରହିଥାଉ କାଳେ କାଳେ। ଆଗଭର ହୋଇଅଛି ତା ଭାଇ ରୁକ୍ମଣ, ଦେଖିବା ତା ଠାରେ ଅଛି କେତେ ବୀରପଣ। କିପରି ତା ଭଗିନୀ କି ରଖିବ ସେ ରଖୁ, ଲକ୍ଷେ ରାଜା ଘେନି ଏହା ଜରାସନ୍ଧ ଦେଖୁ। ସବୁରି ମୁଖରେ ଯା କାଳି ଲଗାଇଣ ମୁହିଁ, ରୁକ୍ମିଣୀ କି ବିବାହେ ବି ଦେଖିବ ଗୋସାଇଁ। आहे द्वीप सत्य सत्य आम्भर ए बाणी, नंदी घोष रथे चढ़ी जीवु एही क्षणी। यद्यपि इंद्र कुबेर भास्कर वरुण, दिगपाल माने आसी करिबे टिरण। नवखंड मेदिनी रे छंती जेते राजा, से जेबे रुक्मिणी पाई करंती परिजा। तथापि ताहाकु आम्भे आनिबु अवश्य, एथिरे संदेह तुम्भे न विचार लेस। एतेक सुलभ आम्भे छाड़िबु केमन्ते, ब्राह्मण तो आसिछन्ति एथिर निमन्ते। इदं प्रतिवाक्य बदयन्ति सुखजति, शुणः परीक्ष राजा सुभद्रार नाति। परम आनंद होई प्रभु देवराज, सारथी की आज्ञा देले रथ बेगे साज। प्रभुंको आज्ञा रे रथ सजाई दारुक, बाछिण जोचिले तही उत्तम घोटक। सुवर्ण कलश परे चित्र ध्वज उड़े, समुद्र लहरी की बाशून्य खसी पड़े। से रथे बसिले क्षुधा तृषा न बाधई, जहा इच्छा कले ताहा तक्षणे मिलई। से रथ सजाई आपे सारथी आसन्ते, विप्रहस्त धरी विजे कले जगन्नाथे। ब्राह्मण विचार कले निस्तरिली मुहि, ए भव संसारे आउ मोर जन्म नाही। एमंत समय आज्ञा देन्ते पित्तवास, दारुक सारथी बाही नेले नंदी घोष। उड़िले घोटक माने अंतरिक्ष मार्गे, मध्य स्वर्गे लागी जानते पवन हूँ बेगे। ब्राह्मण को निज पासे बसाई श्रीहरि, पूर्व मुखे चाली गले शून्य गति करी। उद्धव क्रूर वसुदेव हलधारी, न जानती केही उग्रसेन आदि करी। रुक्मणी आरत हेबा जानी लक्ष्मी साई, उद्वेगे चली गले से काहाकु न कही। आकाश मार्गरे रथ करे दिव्य गति, इंद्र को कहिले ताहा देखी बृहस्पति। देख देख जगन्नाथ रुक्मिणी की पाई, एका जाउछन्ति नंदी घोषरे आरोही। न जाने रुक्मण शिशुपाल अछि बरी, एही क्षणी नेबे कृष्ण रुक्मिणी को हरि। एहांक उदरु जात होइन मदन, पृथ्वीभार निबारिबे मारी जातु धान। एसन विचार करुछन्ति स्वर्गवासी, रथ चढ़ी गगन रे गले ब्रह्मराशि। अच्युत बोलई एहा परीक्षित आगे, सुख महामुनि कहउछन्ति शास्त्र जोगे। रुक्मिणी हरण कथा सुधार सबाणी, पवित्र होई बजने कर्ण पथे सु।